ଟିକେ କଚେଇଗଲା ହେଲା ଆମ ସେ ଖାଇବ କୁକୁର ଖାଇଦଉଛ ଏଇ ବାଡଉଛି ଏଇ ତ ନଈ କୂଳରେ ଏମିତି ପାଟି କରୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ ହେଲେ ପାଟିକୁ କାତରି ନ କରି ନଦୀ ଭିତରକୁ ଟାଣି ନେଇଗଲା କୁମ୍ଭୀର। ପରେ ଚିନବିନ କରି ଏମିତି ଖାଇଲା ଯେ ସେଠି ଦେଖିବା ଲୋକମାନେ ବି ଉଦ୍ଧାର କରିପାରିଲେ ନାହିଁ। ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ତାହା ବି ଦେଖାଇବା ପାଇଁ ଅସମ୍ଭବ। ଯାଜପୁର ପରୀ ବ୍ଲକ ଅନ୍ତର୍ଗତ ପାଲଟପୁର ଗାଁର ଘଟଣା। ନଦୀକୁ ଲୁଗା ଧୋଇବାକୁ ଯାଇଥିବା ମହିଳାକୁ କୁମ୍ଭୀର ଟାଣି ଖାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବାତାବରଣ ଖେଳି ଯାଇଛି। ବରୀ ବ୍ଲକ ଅମରପୁର ପଞ୍ଚାୟତ ଏହି ହେଉଛି ପାଲଟପୁର ଗାଁ। ଗାଁରେ ଅନାମ ଚରଣ ଜେନାଙ୍କ ପତ୍ନୀ ସକାଳୁ 6:30 ବେଳକୁ ଲୁଗା ଧୋଇବାକୁ ଏକ ନିକଟ ବିରୁପା ନଦୀକୁ ଯାଇଥିଲେ। ସାଙ୍ଗରେ ଅନ୍ୟ ଜଣ ମହିଳା ବି ଥିଲେ। ନଦୀ କୂଳରେ ଲୁଗା ଧୋଇବା ସମୟରେ ନଦୀ ଭିତରୁ ହଠାତ୍ ବିରାଟ କାୟ କୁମ୍ଭୀର ଆସି ମହିଳାଙ୍କୁ ଟାଣି ନେଇଗଲା। ବଞ୍ଚାଅ ବଞ୍ଚାଅ ଚିତ୍କାର ପରେ ବି କେହି ବଞ୍ଚେଇ ପାରିଲେ ନାହିଁ। ଚାହୁଁ ଚାହୁଁ ମଣିଷକିଆ କୁମ୍ଭୀର ନଦୀ ଭିତରକୁ ଟାଣି ନେଇଗଲା। କୁମ୍ଭୀର ଟାଣି ନେଇଗଲା ଖବର ଜାଣିଲା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ପହଞ୍ଚିଥିଲେ। ଅଗ୍ନିଶମ ବାହିନୀଙ୍କୁ ଦେଖି କୁମ୍ଭୀର ପଳେଇ ଯାଇଥିଲା। ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ମଣିଷକିଆ କୁମ୍ଭୀର ଖାଇସାରିଥିଲା। ଜିରୋ ରିପୋର୍ଟ, ଜି ଓଡ଼ିଶା।